କାରାବାସର ରାତି ମୋ ଜୀବନର ଆଉ ଗୋଟେ ପରିବର୍ତ୍ତନର ଅଧ୍ୟାୟ। ଆଜକୁ 2 ମାସ ହବ ଆମ ଘରେ ଖାଲି ପରିବର୍ତ୍ତନ ହିଁ ଚାଲିଛି। ଆଜି ଦିଦି ପାଇଁ ଟେନସନ, କାଲି ମୋ ପାଇଁ ଟେନସନ, କାଲି ବାପାଙ୍କର ଆକ୍ସିଡେଣ୍ଟ, ଏମିତିକି ଝିଅ ବାହାଘର ଭାଙ୍ଗିଗଲା ଭଳି ଲଜ୍ଜାଜନକ ସମସ୍ୟା। ହେଲେ ଦିଦି ଯାହାକୁ ମୋ ହାତରେ ପସନ୍ଦ କରି ଧରେଇଦେଲା, ଉପରକୁ ସେ ସିନା ସୁନ୍ଦର, ହେଲେ ଭିତରେ ମହାକାଳ ଫଳ। କିନ୍ତୁ ମୁଁ ଯାହାଙ୍କୁ ପସନ୍ଦ କରୁନଥିଲି, ବାସ୍ତବିକ ଟୋକାଳା ବହୁତ ଜିଦ୍କର। ଆଉ ଇଏ ଗୋଟେ କଥା, ଏବେ ଭାବୁଛ କ'ଣ ମୋତେ ନିଶା ହେଇଯାଇଛି? ନାଇଁ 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 ଥାଉ, ଇଏ ମାନେ ଯେଉଁଟା ଆଗ ଦରକାର ସେଇଟା ଆଗ କରିବା। କାଳିଆ କାଳିଆ ହୋଟେଲ ଛାଡି ପଳେଇଲା ନା କୁଆଡେ ଗଲା? ଦେଖ ସେ ହୋଟେଲ ଡ୍ରର ଯୋଉ ମାଲ ଫାଲ ଥିଲା ତମେ ଦେଖି ଯାଇଛି ନା? ତାର ଏଗ୍ରିମେଣ୍ଟ କରାଯାଇ ଛାଡି ପଳେଇବ କୁଆଡେ କୁଆଡେ ଠୁକି ଦବା କେସ ପଳେଇ ଯାଇଛି। ଇଏ କଥା କ'ଣ କି, ଆମ କାଳିଆ ଭଲ ପିଲାଟା, ଯେ ଭଲ ଗୀତ ଗାଏ। ସେଦିନ କହିଲା ଝିଲି ଛାଡିଗଲା ମତେ, ମିଲି ଛାଡିଗଲା ମତେ, ଗୀତ ଗାଇଲା, କମେଣ୍ଟ ମାଇଲା, ବିଚରା ହେଟାଟା ମାଡ ଖାଇଲା। ଆଉ ହେଟା ବି ତା ସାଙ୍ଗେ ଯାଇଥିଲା, ଦି ଜଣ ମତେ ଡାକିକି ଆଣିଲେ, ମୁଁ ବୁଝେଇଲି ଏମାନଙ୍କୁ ଗୋଟେ ବାଟ ଦେଖେଇଲି, ବୁଝିଲେନି ଆଉ ଆଉ ଷଣ୍ଢ ପୁରେଇଲେ। ଷଣ୍ଢ କୋଉଠି ଥିଲା ସେ ଷଣ୍ଢ? ଆଇଲା ତ କୋଉ ଷଣ୍ଢ, କୋଉ ଷଣ୍ଢ ନାଦିଲା କି ମାଡବେ ମୁହଁକୁ ପେଟକୁ ପିଠିକି ଯୋଉଠି ପାଇଲା ସେଇଠି ନାଦିଲା। ଆଉ ମୁଁ ତାକୁ କହିଲି, କଣ କହିଲୁ? ଦେଖ ଭାଇ, ତୁ ମୋ ଖାଇବା ପତରେ ମୁହଁ ପୁରାନା ନା ମାନିଲାନି ନା ଥଣ୍ଟ ମାଇଲା, ଏମିତି ଖେଳଟା ଆଜି ହେଲା? ଆଜି ତ ପୁରା ବଇଁଶୀ ଫୁଙ୍କୁ ଥିବ ରେ ବଇଁଶୀ ଫୁଙ୍କୁ ଥିବ ରେ ପୁଅ ଭାଇ, ଏ ଝିଅଟା ବା ଆମର ଚୁପ ଚୁପ ସସ୍ପେନ୍ସ କ୍ଲିୟର କରନା, ସସ୍ପେନ୍ସ ରଖ। ତାମାନେ ସେ ଝିଅକୁ ପ୍ଲାନ କରି ତମେ ପଠେଇଥିଲ? ମୋ ନା ଅଭିଜିତ, ଅଭିଜିତ ଡାକୁଆ, ଜିତିବାର ନିଶାଟା ମୋର ବହୁତ। ମୁଁ ତତେ କହିଦେଲି ମୁଁ ଦିନେ ଜିତିକି ଦେଖେଇବି, ଆଜି ଜିତିକି ମୁଁ ଦେଖେଇଲି ନା ନାଇଁ କହ? ପଚାଶ ଲକ୍ଷ ଟଙ୍କାର ବାଜି ଯେତେ କାଳେ ବେପାରଟା ଲସ୍ ହେଇଯିବ। ମୁଁ କହିଥିଲି ନା ଯଦି ଭଲରେ ଭଲରେ ମୋ ଘରକୁ ତୁ ରେଣୀ ନ ଆସୁ ତାହେଲେ ବୋତଲ ଭାଙ୍ଗିବି ଗୋରି ତୋ ଦ୍ୱାରେ। ସତରେ ହେତା ତୁ ଗୋଟେ ବାର ଲାଇଟ, ଏଇଟା ଖାଲି ଧପ ଧପ ହେଇ ପଛରେ ଜଳିବ, ଠକିନି ଗୋଟେ କଥାଟାକୁ ବୁଝିଯିବ, ୟା ଦ୍ୱାରା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଭାଇ ମୋ କହିବା କଥା, ଯଦି ତାକୁ ଇଏ କଥା ମଝିରେ ଷଣ୍ଢ ପୁରା ନା, ଚୁପଚାପ ଠିଆ ହଉ, ପ୍ରଶ୍ନ ନାହିଁ ଉତ୍ତର କହ, ମାଲଟା ରାତିକୁ କେତେ ରେଟ୍? ନିଜ ସ୍ତ୍ରୀକୁ ଏମାନଙ୍କ ଆଗରେ ମାଲ କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ଲାଗୁଛି, ହଁ ଲାଗିବା କଥା, ବେକାର କଥା ନିହାତି ନା। ଯେହେତୁ ମୁଁ ଆକୁ ବେଦିରେ ହାତ ଧରିବା ହେଇଛି, ଇଏ ମୋ ସ୍ତ୍ରୀ, ଆଜି ଆମର ବାସର ରାତି। ଇଏ ଭାବୁଥିବ ତମେ ସମସ୍ତେ ଗଲା ପରେ ଆମର ଗୋଟେ କିଛି ବାସର ରାତି ପାଳନ ହବ, କିନ୍ତୁ ଖେଳ ଓଲଟା ନାଇଁ, ବାସର ରାତି ହବା କଥା ହବ କିନ୍ତୁ ମୋ ସହିତ ନୁହଁ, ହେଟା ସହିତ। ହେ ଭଗବାନ, କୋଉଠି ଆସି ମୁଁ କୋଉ ଜାଗାରେ ପହଞ୍ଚିଗଲି? ତୋ ଦିଦି ବି ଆସିଗଲ, ତୁ ଆଇଛୁ, ୟା ପରେ ତୋ ଦିଦି ଆସିବ, ହଁ ତାପରେ ଭଲ ଭଲ କଷ୍ଟମର ବି ଆସିବେ, ଇଏ ଦିଅ ଯାକ ମିଶିକି ମତେ ମୁଠା ମୁଠା ଟଙ୍କା ରୋଜଗାର କରିକି ଦେବେ, ଖାଲି ତ ଟଙ୍କା। ଆଉ ଏବେ ଯିଏ ଯେତେ କଷ୍ଟମରକୁ ଖୁସି କରିପାରିଲା, ମାନେ ଆପାୟିତ କରିପାରିଲା, ସେ ସେତେ ଖୁସିରେ ରହିବ। ଆଉ କେଳେଙ୍କାରଟା ବା ଏଇଠୁ ଆରମ୍ଭ ହେଲା ଭାଇ, ସତରେ ଯଦି ସେଇଆ ହବ ତାହେଲେ ତୋର ଟିକେ ଚାନ୍ସ ଦରକାର। ଚୁପ୍।
चालू ओपेरा।